दुर्गास टीवी चैनल को सब्सक्राइब करंतु आउ पाखर आसुतबा बेल आइकन को दबांतु। नमस्कार, जय जगन्नाथ। मु बाबूशान सुनकना आरंभ हो गई छ अजब संजुग गजब लाभ रहा मो सुटिंग सेट रे एना अच्छी मंचेश्वर पाखे गोटे बढ़िया सुंदर सेट टे तैयारी आम सुट मिनी आंटी सेट रे सुट हो दिस इज माय थर्ड डे इन माय शूट लोकेशन टा आप देखिए समस्त बहुत व्यस्त अच्छा लंच टाइम बोले टाइम पाई सिनेमा विषय आउ टे डिटेल्स और डायरेक्टर अशोक प्रति आप आस ଫିଲ୍ମ ପଛର ପର୍ଦ୍ଦା ପଛର ହିରୋ ଏମାନେ ଆମକୁ ଗାଇଡ଼ କରନ୍ତି ଅଶୋକ ଦା ସେ ଟିକେ ମିଡ଼ିଆ ଶହେ ପରସେଣ୍ଟ ଗାଇଡ଼ କରୁଥିବେ ଲାଜୁଛନ୍ତି ଟିକେ ଟିକେ ଧୀରେ ଧୀରେ ମୋ ଫ୍ୟାନ୍ସ ମାନେ ଜାଣିବାକୁ ଫାର୍ଷ୍ଟ ଅଫ୍ ଅଲ୍ ତ ଜଏନ୍ କରିଥିବେ ଦିସ୍ ଇଜ୍ ଏ ନ୍ୟୁୟର୍ ଗିଫ୍ଟ ଫର୍ ଆର୍ ଅଡ଼ିଏନ୍ସ 2019 ଜାନୁଆରୀରେ ଏଇଟା ମୋ ତରଫରୁ ବାବୁଶାନ ତରଫରୁ ଆମର ଏଣ୍ଟାୟାର ଟିମ୍ ତରଫରୁ ଏଇଟା ଗିଫ୍ଟ ରହିବ ନୂଆବର୍ଷର ଗିଫ୍ଟ ଆଣ୍ଡ ଫିଲ୍ମର ନାଁ ତ ଶୁଣିଥିବେ ଯେମିତିକି ଅଜବ ସଞ୍ଜୀର ଗଜବ ଲଭ୍ ସୋ କ୍ୟାରେକ୍ଟର ଯେମିତି ବୁଝା ପଡ଼ୁଛି ଟୋଟାଲ ଫିଲ୍ମର ଟାଇଟେଲରୁ ଅଜବ ସଞ୍ଜୁ ତ ଏଇ ସଞ୍ଜୁ ଯେଉଁ କ୍ୟାରେକ୍ଟର ଦେଖୁଛନ୍ତି ବର୍ତ୍ତମାନ ଯେଉଁଟାକି ବାବୁର ଫେଭରେଟ୍ ନାଁ ସବୁ ଫିଲ୍ମରେ ପ୍ରାୟ ସଞ୍ଜୁ ଥାଏ ଏଇଟା ଗୋଟେ ବ୍ରାଣ୍ଡ ସଞ୍ଜୁ କହିଲେ ଓଡ଼ିଆ ସିନେମାରେ ବାବୁର ନାଁ ବୋଲି ବ୍ରାଣ୍ଡ ଅଛି ତାକୁ ନେଇକରି ଆମେ ଫିଲ୍ମର ଟାଇଟିଲ୍ କରିଛୁ ଏବଂ କାହିଁକି ସଞ୍ଜୁ ତା'ର କ'ଣ କ'ଣ ଅଜବ ଜିନିଷ ଅଛି ଅଜବ କ୍ୟାରେକ୍ଟର ଅଛି ଯେଉଁ କ୍ୟାରେକ୍ଟରଟା ପାଇଁ ସେ ତା'ର ଲଭ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ଯେଉଁଥିପାଇଁ ତା'ର ଲଭ୍ଟା ଏତେ ଗଜବ ହୋଇଛି ସେ ତାକୁ ନେଇକରି ଗୋଟେ କାହାଣୀ କରାଯାଇଛି ଏକଦମ ଗୋଟେ କମ୍ପ୍ଲିଟ୍ ଲଭ୍ ଷ୍ଟୋରି ନୂଆ କଥା ଏବଂ ଡିଫରେଣ୍ଟ କ୍ୟାରେକ୍ଟରାଇଜେସନ୍ ନିଶ୍ଚିତ ଭାବେ ଦେଖିପାରୁଥିବେ ତା'ର ଲୁକ୍ରୁ ଗେଟଅପ୍ରୁ ଭେରି ସିଲ୍କି କମେଡ଼ି ବାଜେଟା କୁହାଯିବ ଯେମିତି ଜୋନର୍ର ଆପଣମାନେ କହୁଛନ୍ତି ବ୍ୟବସାୟ ଅଶୋକ ପ୍ରତି ଟିମ୍ଠାରୁ ସେମିତିଆର ସେମିତି ଫିଲ୍ମ ଅଛି ନିଶ୍ଚିତ ଭାବରେ ଆପଣମାନେ ଏନ୍ଜୟ କରିବେ ଇଏ କରିବେ ଏବଂ ଯେଉଁ ଗିଫ୍ଟ ଆମେ ଦେଉଛୁ ନୂଆ ବର୍ଷରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଭାବୁଛି ମୁଁ ଖାଲି ଏତିକି କହିବି ଫିଲ୍ମ ବିଷୟରେ ଧନ୍ୟବାଦ କହିବାଟା ବହୁତ ଛୋଟ ଶୁଣିବ ଖରାପ ଶୁଣିବ ଆକ୍ଚୁଆଲି ମୁଁ ଓ କରେ ଅଶୋକ କହୁଛି ଯେ ସବୁ ଫିଲ୍ମରେ ସେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ଦେଇ ଆସୁଛନ୍ତି ଆଉ ମୋତେ ପ୍ରକୃତରେ ଡର ଲାଗେ ସେ ସ୍କ୍ରିପ୍ଟ ଶୁଣନ୍ତି ସେ ଶୁଣିଲେ ମୁଁ ପାରିବି ପାରିବିନି ବହୁତ ହି ସଟଲ୍ କମେଡ଼ି ଯେମିତି କହିଲେ ଅଶୋକଟା ସ୍ଲିପ୍ କମେଡ଼ି ଯେଉଁ କହିଲେ ସେମିତି ଅଛି ବହୁତ ଅଣ୍ଡର ଟୋନ୍ ଅଛି ଫିଲ୍ମରେ ଆଶା କରୁଛି ଗୁରୁ ଅଶୋକ ଗାଇଡ଼ କରିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆମ ବାକି ଆର୍ଟିଷ୍ଟମାନଙ୍କୁ ଦେଖିବା ଟିକେ ଆସନ୍ତୁ